ରାଜ୍ୟରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ଯୁବ ସମାଜସେବୀ ଚିନ୍ମୟ ପାତ୍ର। ରାଜଭବନରୁ ବିଶେଷ ଆମନ୍ତ୍ରଣ ପାଇ କଟକ ସଂକଳ୍ପ ସେବା ସଂଘର ସଭାପତି ଚିନ୍ମୟ ପାତ୍ର ରାଜଭବନରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚିନ୍ମୟ ପାତ୍ରଙ୍କ ସମାଜସେବା କାର୍ଯ୍ୟ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରୁ ଜାଣି ମହାମହିମ ରାଜ୍ୟପାଳ ତାଙ୍କୁ ଡାକି ଉତ୍ସାହିତ କରିବା ସହ ଆଶିଷ ବାଣୀ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଚିନ୍ମୟ ରାଜ୍ୟପାଳଙ୍କ ସହ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜଳବାୟୁ ପରିବର୍ତ୍ତନରେ କୃତ୍ରିମ ଆଲୋକ ପ୍ରଦୂଷଣ ରୋକିବା, ଗୋ ସେବା ଓ ଗୋ ଆଧାରିତ କୃଷି କାର୍ଯ୍ୟ ପାଇଁ ପ୍ରୋତ୍ସାହନ, ଅସହାୟଙ୍କ ପାଇଁ ଥଇଥାନ ଭଳି ପ୍ରସଙ୍ଗରେ କିଭଳି ଆଗକୁ କାମ ହେବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ତିନୋଟି ମୁଖ୍ୟ ଟପିକ୍ ଉପରେ ମୁଁ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଥିଲି। ପ୍ରଥମଟି ହେଉଛି ଆର୍ଟିଫିସିଆଲ ଲାଇଟ୍ ପଲ୍ୟୁସନ୍ ଅନ୍ କ୍ଲାଇମେଟ୍ ଚେଞ୍ଜ, ଦ୍ୱିତୀୟଟି ହେଉଛି ଗୋ ସେବା ଏବଂ କାଓ ବେସ୍ଡ ଏଗ୍ରିକଲଚର, ଏବଂ ତୃତୀୟଟି ହେଉଛି ଅସହାୟ ଲୋକମାନଙ୍କର ଥଇଥାନ। ଏହି ତିନୋଟି ବିଷୟରେ ମହାମହିମ ରାଜ୍ୟପାଳଙ୍କ ସହିତ ମୋର ଆଲୋଚନା ହୋଇଥିଲା। ଅନେକ ସମୟରେ ଅସହାୟଙ୍କ ସେବା କରି ବେଶ ଚର୍ଚ୍ଚାରେ ରହି ଆସିଥିଲେ ଚିନ୍ମୟ। ତାଙ୍କର ସେବା ମନୋବୃତ୍ତି ସମାଜରେ କିଛି କରି ଦେଖାଇବାର ଆଭିମୁଖ୍ୟ ଯୁବପିଢ଼ି ପାଇଁ ପ୍ରେରଣାଦାୟକ ହୋଇଛି। ଏବେ ରାଜ୍ୟପାଳଙ୍କ ଆଶୀର୍ବାଦ ବାଣୀ ତାଙ୍କୁ ଆଗକୁ କାର୍ଯ୍ୟ କରିବା ପାଇଁ ଅଧିକ ପ୍ରେରଣା ଯୋଗାଇବ ବୋଲି ମତ ରଖିଛନ୍ତି ଚିନ୍ମୟ। ମହାମହିମ ରାଜ୍ୟପାଳ ଆମକୁ କଥା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ ବୋଲି ମଧ୍ୟ ଆମେ ଆଶା ପୋଷଣ କରୁଛୁ। ଏବଂ ସମାଜରେ ଆଜିକାଲି ଦେଖୁଛନ୍ତି ଯେଉଁ ଆଲୋକ ପ୍ରଦୂଷଣ, ଯେଉଁଟାକି ଏପର୍ଯ୍ୟନ୍ତ ବୋଧେ କେହି ଭାବିନାହାନ୍ତି, ଆଲୋକ ପ୍ରଦୂଷଣ ଯେଉଁଟାକି ଆମର ଟୋଟାଲି କ୍ଲାଇମେଟ୍ ଚେଞ୍ଜ ଉପରେ ତା'ର ଇଫେକ୍ଟ ରହିଛି, ତା ଉପରେ ବିଶେଷ ସମୟ ଧରି ଆଲୋଚନା ଜାରି ରହିଥିଲା। ଭୁବନେଶ୍ୱରରୁ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।